ଚାହୁଁଛି ଜମିଟା କେମିତି ମୋତେ ମୁକୁଳେଇକି ଦିଅନ୍ତୁ, ମୁଁ ବିକ୍ରି କରିକି କେମିତି ଚଳିମି, ଆଉ ଯଦି କିଛି ନ କରିବେ ମୁଁ ଅନଶନ କରିମି, ଏମିତି ମରିଯିମି ନହେଲେ ସେମିତି ମରିଯିମି। ଆଉ ସ୍ୱାଧୀନତା ସଂଗ୍ରାମୀଙ୍କ ସମ୍ପତ୍ତିକୁ ବନ୍ଧକ ରଖି ଟଙ୍କା ଲୁଟ୍, ପରିବାର ଲୋକଙ୍କ ଅଜାଣତରେ ବିଧାନସଭାରେ ବନ୍ଧା ପଡ଼ିଛି ଜମି, ଚଞ୍ଚକତା କରି ଜମିକୁ ବନ୍ଧା ପକାଇଛନ୍ତି ତତ୍କାଳୀନ ବିଧାନସଭା କର୍ମଚାରୀ। ସ୍ୱାଧୀନତା ସଂଗ୍ରାମୀଙ୍କ ଜମିକୁ ବନ୍ଧା ପକାଇ ଟଙ୍କା ଖାଇଗଲେ ତତ୍କାଳୀନ ବିଧାନସଭା କର୍ମଚାରୀ ରବି ନାରାୟଣ ପଲେଇ। ହୋମ୍ ଲୋନ୍ ବାବଦକୁ 1.5 ଲକ୍ଷ ଟଙ୍କା ଉଠାଯାଇଥିବା ବେଳେ ବନ୍ଧା ପଡ଼ିଛି ସ୍ୱାଧୀନତା ସଂଗ୍ରାମୀଙ୍କ ଜମି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନ ଭଗିଆ ଗ୍ରାମରୁ ଏଭଳି ଏକ ଅଭାବନୀୟ ଘଟଣା ଏବେ ସାମ୍ନାକୁ ଆସିଛି। ନିଜ ଜମିକୁ ତତ୍କାଳୀନ ବିଧାନସଭା କର୍ମଚାରୀ ବନ୍ଧା ପକାଇ ଟଙ୍କା ଉଠାଇ ନେଇଥିବା ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ମହେନ୍ଦ୍ରନାଥ ମହାନ୍ତିଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। 1991 ସ୍ୱର୍ଗତ ମହେନ୍ଦ୍ରନାଥ ମହାନ୍ତିଙ୍କ 3024 ଡିସମିଲ୍ ଜମିକୁ ରବି ନାରାୟଣ ଜାଲ ଚୁକ୍ତିନାମା କରି ବିଧାନସଭାରେ ବନ୍ଧା ପକାଇଛନ୍ତି। ଏହି ଚଞ୍ଚକତାରେ ଅନ୍ୟ କିଛି ବିଧାନସଭାର କର୍ମଚାରୀମାନେ ମଧ୍ୟ ସାମିଲ ଥିବା ମହେନ୍ଦ୍ରନାଥଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। 2.5 ବର୍ଷ ହେଲା ମରିଗଲେଣି, ଏପର୍ଯ୍ୟନ୍ତ ମୁଁ ପେନସନ୍ ପାଉନାହିଁ, ଆଉ ଚଳିବା ପାଇଁ ବହୁତ କଷ୍ଟ ହେଉଛି। ଆଉ ଭଗିଆର ମୋର ଗୋଟେ ଜମି ଅଛି, ମୁଁ ତାକୁ ବିକ୍ରି କରିବା ପାଇଁ ଚାହୁଁଛି। ବିକ୍ରି କରିବାକୁ ଗଲାବେଳକୁ ଛୁଆଙ୍କୁ ନଗେଇକି ବିକ୍ରି କରିବା ପାଇଁ ଗଲାବେଳକୁ ଦେଖିବାକୁ ସେ SML ସେ ଜମି ବନ୍ଧା ପଡ଼ିଛି, ଆଉ ମୁଁ କେମିତି ଚଳିମି। ମୋର ଔଷଧପତ୍ର ଡାକ୍ତର ଖର୍ଚ୍ଚ କିଛି ମୁଁ ପାଉନାହିଁ, ଆଉ ମୋତେ ସେ ଜମିଟାକୁ କେମିତି ମୁକ୍ତ କରିକି ଦିଅନ୍ତୁ, ମୁଁ ବିକ୍ରି କଲେ ଚଳିମି। ବର୍ତ୍ତମାନ ମହେନ୍ଦ୍ରନାଥଙ୍କ ପତ୍ନୀ କାମଲତା ମହାନ୍ତି ଏହି ଜମିକୁ ବିକ୍ରି କରିବାକୁ ବାହାରିଥିବା ବେଳେ ଏଭଳି ଚଞ୍ଚକତା ସାମ୍ନାକୁ ଆସିଛି। ଏମିତିକି ଜମି ମୁକୁଳାଇବାକୁ ନେଇ ରବି ନାରାୟଣଙ୍କ ସହ ଯୋଗାଯୋଗ କରାଯାଉଥିଲେ ମଧ୍ୟ ସେ ଏଥିରେ ସହଯୋଗ କରୁନାହାନ୍ତି। ଅନ୍ୟପଟେ ଏନେଇ ସିମୁଳିଆ ଥାନାରେ ଅଭିଯୋଗ କରାଯିବା ସହିତ ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ମଧ୍ୟ ଅବଗତ କରାଯାଇଛି। ଆଗାମୀ ଦିନରେ ନ୍ୟାୟ ନ ମିଳିଲେ ସପରିବାର ବିଧାନସଭା ସମ୍ମୁଖରେ ଅନଶନରେ ବସିବେ ବୋଲି ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାର ପକ୍ଷରୁ ଚେତାବନୀ ଦିଆଯାଇଛି। ରବି ନାରାୟଣ ପଲିଙ୍ଗ ତାକୁ ଆଣି ଭଦ୍ରକ ସବରେଷ୍ଟରରେ ବନ୍ଧକ ଚୁକ୍ତିନାମା ଗୋଟେ କରିଛନ୍ତି, ଡିଡ୍ ଏଗ୍ରିମେଣ୍ଟ କରିଛନ୍ତି, କରି ଏସେମ୍ବିଲିରେ ତାକୁ ବନ୍ଧା ପକାଇଛନ୍ତି। 1991 ବନ୍ଧା ପକାଇ 150,000 ଟଙ୍କା ନେଇଛନ୍ତି। ଏଥିରେ ସମ୍ପୃକ୍ତ ଅଛନ୍ତି ସେତେବେଳର ତାଙ୍କ ସହିତ ଅଫିସର ବିଜୟ କୁମାର ସାହୁ, ତତ୍କାଳୀନ ସେକ୍ରେଟାରୀ ସଚିବ ଥିଲେ ଈଶ୍ୱର ଚନ୍ଦ୍ର ଦାସ IAS, ସେଥିରେ ସେ ସ୍ୱାକ୍ଷର କରିଛନ୍ତି। ଆମେ ବା ଆମ ପରିବାର କିମ୍ବା ମୋ ମା କେହି ସେଥିରେ ସ୍ୱାକ୍ଷର କରିନାହାନ୍ତି କି କୌଣସି ରେକର୍ଡ଼ ପତ୍ର ଦିଆଯାଇନାହିଁ। ଏପର୍ଯ୍ୟନ୍ତ ଆମ ଜମି ଆମ ପାଖରେ ଥିଲେ ମଧ୍ୟ ଆମେ ବନ୍ଧକ ମୁକ୍ତ ନ ହୋଇଥିବାରୁ ବିକ୍ରି କରିପାରୁନୁ, କିମ୍ବା ମା ପାଇଁ ଔଷଧ ଖର୍ଚ୍ଚ ବା ଅନ୍ୟାନ୍ୟ ଖର୍ଚ୍ଚ କରିପାରୁନୁ। ଏ ଅବସ୍ଥାରେ ଆମେ ବର୍ତ୍ତମାନ ଅଛୁ। ବନ୍ଧକ ମୁକ୍ତ ହେଲେ ଆମେ ଜମିଟାକୁ ବିକ୍ରି କରିପାରନ୍ତା ମୋ ମା, ଯଦି ନ ହେବ ବାଧ୍ୟ ହେଇକି ଆମେ SML ଆଗରେ 6 ତାରିଖ ଦିନ ଆମେ ଅନଶନ କରିବୁ, ଧାରଣା ଦେବୁ। ଏନେଇ ବିଭିନ୍ନ ଫୋରମରେ ପରିବାର ଲୋକେ ଅଭିଯୋଗ କରୁଥିବା ବେଳେ ପ୍ରଶାସନ ପକ୍ଷରୁ କେବେ ପରିବାରକୁ ନ୍ୟାୟ ମିଳୁଛି, କେବେ ପ୍ରଶାସନ ବନ୍ଧକ ପଡ଼ିଥିବା ଏହି ଜମିକୁ ମୁକୁଳାଉଛି ଦେଖିବାକୁ ବାକି ରହିଲା। ବାଲେଶ୍ୱର ସିମୁଳିଆରୁ ମନୋଜ ପ୍ରଧାନଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।